ମୁଁ ଆଳୁ ଫୁଲକୋବି ବେସର ତରକାରୀ ବନେଇବି। ସେଥିପାଇଁ ଗରମ ତେଲରେ ପ୍ରଥମେ ଆଳୁ ଆଉ ଫୁଲକୋବିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିକି କାଢ଼ି ଦେଉଛି। ଏବେ ଆମେ ଗୋଟେ ମସଲା ବନେଇବା। ଗ୍ରାଇଣ୍ଡର ଜାରରେ 3 ଛୋଟ ଚାମଚ ସୋରିଷ, 1 ଛୋଟ ଚାମଚ ଜିରା, 12ରୁ 15ଟା ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ପାଣି ଦେଇ ଭଲ ଭାବେ ବାଟିଦେବା। ଗରମ ସୋରିଷ ତେଲରେ ଅଧା ଛୋଟ ଚାମଚ ଜିରା, ଛୋଟ ଛୋଟ କଟା ହେଇଥିବା ଗୋଟେ ବଡ଼ ପିଆଜକୁ ଦେବା। ପିଆଜ ଭାଜି ହେଇଗଲା ପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେବା। ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ଆଳୁ ଫୁଲକୋବିକି ଦେଇଦେବା। ଆଉ ମିଡ଼ିୟମ୍ ସାଇଜ୍ ଟମାଟୋକୁ ବଡ଼ ବଡ଼ ଖଣ୍ଡ କରି କାଟିକି ଦେଇଦେବା। ମସଲା ସହିତ ଫୁଲକୋବି ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଆମେ ଏଥିରେ ପାଣି, ସ୍ୱାଦ ଅନୁସାରେ ଲୁଣ ଆଉ 4ରୁ 5ଟା କଞ୍ଚା ଲଙ୍କା ଦେବା। ସବୁକୁ ଭଲ ଭାବେ ମିକ୍ସ କରି ପାଣି ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିଗଲା ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଫୁଲକୋବି ବେସର ଏଠି ରେଡ଼ି ହେଇଯାଇଛି।